ଦେଖନ୍ତୁ ଆଜି ଆମେ ଆପଣଙ୍କୁ ବୁଲେଇ ନେଉଛୁ ପଠାଣି ସାମନ୍ତ ପ୍ଲାନେଟୋରିୟମ, ଯେଉଁଠିକି ଆପଣ ଦେଖିବାକୁ ପାଉଛନ୍ତି ପିତାଙ୍କ ଦ୍ୱାରା ବିଦ୍ୟା ଶିକ୍ଷାର ଏକ ଅଭିନବ ଶୈଳଚିତ୍ର, ଏବଂ ଏଠି ଅନେକ ପର୍ଯ୍ୟଟକମାନେ ମଧ୍ୟ ଦେଶ ବିଦେଶରୁ ବୁଲି ଆସୁଛନ୍ତି। ତେଣୁ ଆପଣମାନେ ମଧ୍ୟ ଏଠିକି ବୁଲି ଆସନ୍ତୁ ଏବଂ ମନ ଭରି ଉପଭୋଗ କରନ୍ତୁ, କାରଣ ପଠାଣି ସାମନ୍ତ ପ୍ଲାନେଟୋରିୟମ ଆମ ଓଡ଼ିଶାରେ ଏକ ଐତିହ୍ୟ, ପ୍ରତି ସ୍ୱର୍ଗ କହିଲେ ବି ଚଳେ। ପଠାଣି ସାମନ୍ତ ଏକ ବୁଝିହେବ ଜ୍ୟୋତିର୍ବିଦୀଙ୍କ ନାମ ଅନୁଯାୟୀ ପଠାଣି ସାମନ୍ତ ପ୍ଲାନେଟୋରିୟମ ହୋଇଛି, ଓଡ଼ିଶାର ଭୂସ୍ୱର୍ଗ ମଧ୍ୟ ଏହାକୁ କୁହାଯାଏ। ତେଣୁ ଆସନ୍ତୁ, ଆମେ ଆଶା କରିବୁ ଆପଣ ମଧ୍ୟ ଆସିବେ।